ଆଇଛୁ ମୁଁ କହିବିନି କହିବୁନି ମୁଁ କାଟି ଦେବି। ଏଇ ତୁ କଣ ଖାଇକି ଆଇଛୁ? ମୁଁ କହିବିନି ତତେ ପଢେଇ ଦେବିନି ତୁ ନେ ପଳେଇ ଯିବ 2 ଜଣ ସ୍କୁଲରୁ ରଖେଇଦେବି। କଣ ଖାଇଛୁ କହୁନୁ ବେ କଣ ଖାଇଛୁ? ତୁ କଣ ଖାଇଛୁ ତୁ ଶୁଖୁଆ ପଡେ ପଖାଳ ଭାତ ମୋ ବୋଉ ଦେଲା। ତୁ ମତେ ବାଡଉଛୁ ବୁଢୀ 25 ଥର ଫେଲ ହେଇକି ଆମ ସହିତ ପଞ୍ଚମରେ ପଢୁଛୁ ମରୁନୁ ବୁଢୀ। ତୁ ମରୁନୁ ବେ ମୁଁ କାଇଁ ମରିବି? ତୁ ମରୁନୁ ତୁ ମୁଁ ମରିବିନି। ଆମ ବହି ଖାତା ଏଇ ପାଟି କର। ଏଇ ଆମେ ଗୋଟେ ଖେଳ ଖେଳିଆ। ସାର ନାହାନ୍ତି ଆମେ ଗୋଟେ ଖେଳ ଖେଳିଆ। କାଉ ଉଡ୍ ପାରା ଉଡ୍। ହଁ ଖେଳିଆ କାଉ ଉଡ୍। ଆଉ ତୋର ଦିଅ ସାପ ଉଡ୍। ନାଇଁ ତୁ ମତେ ବାଡଉଛୁ ମୁଁ ଆଉ ଖେଳିବିନି।